ହେଲା ଏବଂ ମାନ୍ୟବର ଏସ୍ପିଙ୍କ ପାଖରେ ଆମେ ଆଣିକି ଆଜି ପ୍ରମାଣ ଦାଖଲ କଲୁ ଯେ ସାର୍, ଆପଣ ମୋଟେ ପ୍ରମାଣ ମାଗନ୍ତୁନି ସ୍ୱର୍ଗଦ୍ୱାରକୁ, ଆମେ ଅଛୁ ଦେବା ପାଇଁ। ଆମେ ବିଧାନସଭାରୁ ଏଇଠି ଆଣିଛୁ ପ୍ରମାଣ ଯେ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଦେଖିବା ଦରକାର। କାଲି ମନ୍ତ୍ରୀ ଯେଉଁ ଗାଲୁଆଙ୍କ ବାରବାଟୀ ଚାଷରେ କହିଲେ ଯେ ମୋତେ ଆଂଶିକ ହେଇଥିଲା, ମୋ ପାଖରେ ଯେଉଁ ଜୀବାଣୁ ସେ କୁଆଡ଼ିକି ଯିବେନି, କାହାକୁ ସଂକ୍ରମଣ କରିବେନି, ସେମିତି କିଛି ନାହିଁ। 27 ତାରିଖରେ ବିଧାନସଭାରେ ଲେଖା ହେଇଛି। ତିନି ଜଣ ମନ୍ତ୍ରୀ ଯେଉଁମାନେ ଏଥିରେ ଥିଲେ ସାମିଲ କାଲି ସଭାଦାହରେ ମହାରଥୀଙ୍କର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗୋଟେ ନୂଆ ନାଁ ଆସିଲା, ଯିଏ ତାଙ୍କ ଘରେ ଥିଲେ, ରାଲିରେ ଥିଲେ, ଜନତା ଦଳ ଅଫିସରେ ଥିଲେ, ଏବଂ ସମୀର ରଞ୍ଜନ ଦାସ ଏବଂ ଉମାକାନ୍ତ ସାମନ୍ତରାୟଙ୍କର ନାଁ ମଧ୍ୟ ବର୍ତ୍ତମାନ ପଜିଟିଭ। କୋଉଠି ଲେଖା ହେଇନି ମନ୍ତ୍ରୀ ଯେଉଁ କଥା କହିଲେ ଯେ ମୋତେ ଆଂଶିକ ହେଇଥିଲା। ଡକ୍ଟର ଲେଖିଛନ୍ତି ଯେ ତାଙ୍କୁ ପଜିଟିଭ ଥିଲା। ତ ଜିଲ୍ଲାପାଳ ଆମର କହିଛନ୍ତି କିଛି ଦିନ ପୂର୍ବରୁ, 17 ଦିନ ପୂର୍ବରୁ, ଯିଏ ଘରୁ ବାହାରିବ କରୋନା ଯାହାକୁ କହିଥିବ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଗିରଫ କରିବି। ତାଙ୍କର ପାରିବାର ପଣିଆଟା ଆମ ଜିଲ୍ଲାପାଳଙ୍କର ଆଉ ପୁରୀ ଏସ୍ପିଙ୍କର ଏଇଠି ଦେଖିବା ଯେ ଗୋଟେ ଲୋକକୁ ଯଦି କୋଭିଡ ହେଇଛି, ସିଏ ଯଦି ଔଷଧ ତ ଆପଣ ଯୋଗାଉନାହାନ୍ତି, ସେ ଯଦି ମେଡିସିନ ଆଣିବାକୁ ଯାଉଛି, ତାକୁ ଆପଣ ସେଠି ଗିରଫ କରିଦେଉଛନ୍ତି। କିନ୍ତୁ ମନ୍ତ୍ରୀଙ୍କୁ କୋଭିଡ ଥାଇକିରି ଆପଣ ତାଙ୍କ ସାଙ୍ଗେ ଠିଆ ହେଇକିରି ସୁପର ସ୍ପ୍ରେଡର ସେମାନେ ସାଜିଲେ। ଆପଣ କ'ଣ ଇନକ୍ୱାରି କରିବେ? ଆମେ ପରା ପ୍ରମାଣ ଦେଲୁ। ମାସ୍କ ନ ପିନ୍ଧିଲେ ପୋଲିସ ଯୁବକୁ ନିସ୍ତୁକ ମାଡ଼ ମାରୁଛି। ଭଲ ଭଲ, ମାସ୍କ ନ ପିନ୍ଧିଲେ ମାଡ଼ ମାରୁଛି। କଟକଣା ରହିବା ଦରକାର, କିନ୍ତୁ କଟକଣା କେବଳ ଆମ ପାଇଁ ରହିଲେ କେମିତି ହେବ? କଟକଣାଟା ସମସ୍ତଙ୍କ ପାଇଁ ରହିବ ନା ଆଉ। ତେଣୁ ମୋର ବିନମ୍ର ନିବେଦନ, ଆଇନଟା ସମସ୍ତଙ୍କ ପାଇଁ ରହୁ। ଏଇ ଦେଖନ୍ତୁ ପ୍ରମାଣ, ଉମାକାନ୍ତ ସାମନ୍ତରାୟ ଏବଂ ସମୀର ଦାସ କୋଉଭଳି ଭାବରେ ହଜାର ହଜାର ଲୋକଙ୍କ ଭିତରେ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ତାଙ୍କ ପାଖରେ ଏସ୍ପି, କଲେକ୍ଟର ମଧ୍ୟ ଠିଆ ହେଇଛନ୍ତି। ଏ ପ୍ରମାଣ ସବୁ ଆମେ ଦାଖଲ କଲା ପରେ ଯଦି ଆପଣ ଆଉ ପ୍ରମାଣ ଖୋଜିବେ, ତା ମଧ୍ୟ ଦେବୁ। ଭାନୁମତି ପେଡ଼ି ରଖିଛୁ, ହଜାର ହଜାର ଫଟୋ ଆମ ପାଖରେ ଅଛି, ହଜାର ହଜାର ଲେଖା ମଧ୍ୟ ଅଛି। ଆପଣ ଦେଖିପାରିବେ ଯେ କୋଉଭଳି ମହାରଥୀ ଗୋଟେ ନୂଆ କଥା ଆସିଲା, ଯେଉଁଟା ଆମେ ଚାହୁଁନଥିଲୁ କହିବା ପାଇଁ। ପ୍ରଦୀପ ମହାରଥୀ କୋଭିଡ-19 ବା କରୋନା ପଜିଟିଭରେ ଡାକ୍ତରଖାନା ଗଲେ, ସମ୍ ହସ୍ପିଟାଲ, ସେଠୁ ସିଏ ଆସିଲେ ସ୍ୱର୍ଗଦ୍ୱାରକୁ। ତ ଜଣକୁ କରୋନା ହେଇକିରି ସିଏ ବିଭିନ୍ନ ପ୍ରକାର ତାଙ୍କୁ ଆଟ୍ରାକ୍ସନ୍ ହେଲା ବା ତାରି ପ୍ରଭାବରେ ସିଏ ମଲେ 7-8 ଦିନ ଭିତରେ। କରୋନାରେ ସିଏ ଯାଇଥିଲେ ହସ୍ପିଟାଲକୁ, ସେଠୁ ଆସିଲେ ସ୍ୱର୍ଗଦ୍ୱାରକୁ। କରୋନା ପେସେଣ୍ଟକୁ ସ୍ୱର୍ଗଦ୍ୱାରରେ ପୋଡ଼ା ହେବନି ବୋଲି ବର୍ତ୍ତମାନ ଆମର ଗିରଳରେ ନୂଆ ଇଏ କରାଗଲା, ଆଇନ ଅନୁସାରେ ନୂଆ ଶ୍ମଶାନ କରାଗଲା, ଯେଉଁଥିରେ କି ମହେଶ ପ୍ରଧାନ ନାମକ ଜଣେ ଯୁବକ, ଯିଏ ଏଠି ଅକ୍ଷୟ ପାତ୍ର ଫାଉଣ୍ଡେସନର ଓଡ଼ିଶା ମୁଖ୍ୟ, ଯିଏ ଆମକୁ ସବୁ ପିଲାମାନଙ୍କୁ ସ୍କୁଲରେ ଭାତ ଡାଲମା ଖାଇବାକୁ ଦିଅନ୍ତି ମଧ୍ୟାହ୍ନରେ ମାଗଣାରେ, ସେଭଳି ମହାନ ଲୋକକୁ ଆପଣ ରାତି ଅଧରେ ନେଇ ପୋଡ଼ିଲେ ସେଇଦିନ। କିନ୍ତୁ ମହାରଥୀକୁ ପୋଡ଼ିଲେ ଆପଣ ନେଇକରି, ପ୍ରଦୀପ ମହାରଥୀଙ୍କୁ ସ୍ୱର୍ଗଦ୍ୱାରରେ। ତାହେଲେ କ'ଣ ସ୍ୱର୍ଗଦ୍ୱାରରେ ବି ଆଇନ ଦୁଇ ପ୍ରକାର? ବିଷ୍ଣୁ ଦାସ ମରିଗଲେ ବିଜେଡି ଦଳ ଏମଏଲଏ ବୋଲି, ସିଏ କରୋନାରେ ମଲେ, ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ। ମହାରଥୀ କରୋନାରେ ମଲେ, ସିଏ ମଧ୍ୟ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ। ତାହେଲେ ଓହୋ, ଶାସକ ଦଳ ନେତା କରୋନା ହେଲେ ବି ସିଏ ସ୍ୱର୍ଗଦ୍ୱାର ଆସିବେ, ସାଧାରଣ ଲୋକ କି ବିରୋଧୀ ଦଳ ଲୋକ କି ଗାଁ ଗହଳି ନିରୀହ ଲୋକ ସିଏ ଯଦି କରୋନାରେ ହେବେ, ତାହେଲେ ସିଏ ଯିବେ ସେଠିକି ଗିରଳକୁ। ତ ଏଇ ଯେଉଁ ଆଇନର ଦୁଇ ପ୍ରକାର ଫାଙ୍କ ଆମେ ଦେଖୁଛୁ ଓଡ଼ିଶାରେ। ୟାର ସତ୍ୟାସତ୍ୟ କିଛି ଅଛି କି, ଯୋଉଟା କି ମହାରଥୀ କରୋନାରେ ମହାରଥୀ କରୋନାରେ ମୃତ୍ୟୁବରଣ ଏଇଥିପାଇଁ ସତ୍ୟାସତ୍ୟ, ଆପଣମାନେ ସମସ୍ତେ ଜାଣନ୍ତୁ, ସିଏ ଡାକ୍ତରଖାନା କ'ଣ ପାଇଁ ଯାଇଥିଲେ, କେଉଁ ରୋଗରେ ଡାକ୍ତରଖାନା ଯାଇଥିଲେ। ସିଏ ଯାଇଥିଲେ କରୋନା ରୋଗରେ ଡାକ୍ତରଖାନା ଏବଂ ସେଇଠୁ ସିଏ ତାଙ୍କ ମୃତ ଶରୀର ଆସିଲା ସ୍ୱର୍ଗଦ୍ୱାରକୁ। ଏଇଟା ଆମେ ଚାହୁଁନଥିଲୁ, କିନ୍ତୁ ଯେହେତୁ ଗାଲୁଆମି କରୁଛନ୍ତି ମନ୍ତ୍ରୀ, ମୋର ନଥିଲା, ଆଂଶିକ ଥିଲା, ସବୁ ମିଛ କଥା କହୁଛନ୍ତି। ପୂର୍ଣ୍ଣ ମାତ୍ରାର 27 ତାରିଖରେ ତାଙ୍କର ଥିଲା, ସେ 3 ତାରିଖରେ ଆସିକି ଏଠି ପହଞ୍ଚିଲେ। ସିଏ କ'ଣ ଡକ୍ଟର? କେଉଁ ଡକ୍ଟର କହିଥିଲା ଆପଣଙ୍କୁ ଆଂଶିକ ଅଛି, ମୋର କରୋନାଟା କୁଆଡ଼େ କାହାକୁ ସଂକ୍ରମଣ ହେବନି, ମୋର ଦାମିକିଆ ଜୀବାଣୁ? ଜାଣିଥାନ୍ତୁ କରୋନା କାହାକୁ ଡରେ। କରୋନା ଡରେ ଭିକାରୀଙ୍କି, କରୋନା ଡରେ ଗରିବଙ୍କୁ, କରୋନା ଡରେ ସୁଇପରକୁ, କରୋନା ଡରେ ରିକ୍ସାବାଲାଙ୍କୁ। ତାକୁ କରୋନା ହଉନି। କରୋନା ଯାଏ କାହା ପାଖକୁ? ବଡ଼ ବଡ଼ିଆଙ୍କ ପାଖକୁ, ସାଧାରଣ ଲୋକ, ଯେଉଁମାନେ ପଇସାବାଲା ଲୋକ, ମନ୍ତ୍ରୀ, ଏମଏଲଏ, ଏମପି, ଆଇଏଏସ୍, ଆଇପିଏସ୍। ତ ଆମ କଲେକ୍ଟର ଆଉ ଏସ୍ପି ମଧ୍ୟ ସଂକ୍ରମିତ ହେଇଥାଇ ପାରନ୍ତି। ଆପଣମାନଙ୍କ ଜୀବନ ବହୁତ ମୂଲ୍ୟବାନ। ଆମେ ସିନା ସାଧାରଣ ଲୋକ, ଆପଣମାନେ ଆଇଏଏସ୍, ଆଇପିଏସ୍, କେତେ ଦରମା ପାଉଛନ୍ତି, କେଡ଼େ ବଡ଼ ବୁଦ୍ଧିଜୀବୀ, ଆପଣ ଦେଶ ଚଳାଉଛନ୍ତି। ଆପଣଙ୍କୁ ସଂକ୍ରମଣ ହେଇଗଲେ ଆମକୁ ବଡ଼ ଦୁଃଖ ଲାଗିବ। ଆପଣ ଆଶା ଆପଣ କରୁଛନ୍ତି ବୁଦ୍ଧି ଜିଲ୍ଲା ପୋଲିସ ପ୍ରଶାସନ ଆ ଉପରେ କାର୍ଯ୍ୟାନୁଷ୍ଠାନ ନବ କିଛି? ଦେଖନ୍ତୁ, ପୋଲିସ କ'ଣ କରିବ? ସେଠୁ ଯାହା ଆସିବ, ସାର୍ ଥାର୍ଡ ଫ୍ଲୋରରୁ ଯାହା କହିବେ, ପୋଲିସ ସେୟା କରିବ। ନହେଲେ ଏଠି ରହିବେନି, ଗୋଟେ ଛୋଟ ରୁମ୍ ପାଇବେ ସେକ୍ରେଟେରିଏଟ୍ କି କୋଉଠି ଗୋଟେ ନେଇକି ତାକୁ ମାଡ଼ିଦେବେ। ତ ସିଏ ମଧ୍ୟ, ଜିଲ୍ଲାପାଳ ମଧ୍ୟ, ଯିଏ ରହିବ ତାଙ୍କ ଅଣ୍ଡରରେ ତାଙ୍କ କଥା ଶୁଣିବ, ଭଲ ଜିଲ୍ଲା ପାଇବ। ପରବର୍ତ୍ତୀ ପଦକ୍ଷେପ, ଯଦି ଆଜି କିଛି ଆମେ ପ୍ରମାଣ ଦେଲା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଏଥର ପ୍ରମାଣ ହେଇଗଲା ଯେ ସମୀର ଦାସ ମିଛ କହୁଛନ୍ତି, ତାହେଲେ ସିଏ ଯଦି ଯେଉଁ କଥାଟି କହିଲେ ଯେ ମୋତେ ସେମିତି ନଥିଲା, ମୋତେ ଆଂଶିକ ଭାବରେ ଥିଲା, ମୋ ଜୀବାଣୁ କାହାକୁ ସଂକ୍ରମଣ କଲାବେଳେ ମୋର ଅବସ୍ଥା ନଥିଲା, ଏମିତି କିଛି ଲେଖା ହେଇନି। ତେଣୁକରି ପିଲାଙ୍କ ପାଠପଢ଼ାରେ ଯେହେତୁ ସେ ଶିକ୍ଷାମନ୍ତ୍ରୀ, ଏତେ ସୁନ୍ଦର ଶିକ୍ଷା ସିଏ ଆମକୁ ଦେଲେ, ଏଥର ପାଠ୍ୟ କାର୍ଯ୍ୟକ୍ରମରେ ବି ଆମେ ଲେଖିବା, କରୋନା ସମୟରେ ଓଡ଼ିଶାର ଶିକ୍ଷାମନ୍ତ୍ରୀକୁ ଐତିହାସିକ କରୋନା ହେଇଥିଲା, ଯେଉଁଥିରେ ଯେଉଁ କରୋନା କାହାକୁ ଆଉ ସଂକ୍ରମଣ ହେବନି, ଯେଉଁ ଜୀବାଣୁର ଗୋଡ଼ ହାତ ନେଇ ସିଏ କାହା ପାଖକୁ ଯିବନି, ସିଏ କୁଆଡ଼େ ଦାମିକିଆ ଜୀବାଣୁ, ସିଏ କୁଆଡ଼େ କାହାକୁ ସଂକ୍ରମିତ କରିବ ନାହିଁ, ସିଏ କୁଆଡ଼େ ତାଙ୍କ ପୋଷା ଜୀବାଣୁ ଭୂତାଣୁ ତାଙ୍କ ପୋଷା ମାନିକି ଅଛି, ସିଏ କାହା କଥାରେ କାହାକୁ ଯାଇକି ସଂକ୍ରମଣ କରିବନି। ଶିକ୍ଷାମନ୍ତ୍ରୀଙ୍କଠୁ ଏଇଟା ଶିଖିବାର କଥା। କିଏ ଆଙ୍କୁ ଶିକ୍ଷାମନ୍ତ୍ରୀ କଲା? ଆଙ୍କର କି ଯୋଗ୍ୟତା? ଇଏ କାହିଁକି ଶିକ୍ଷାମନ୍ତ୍ରୀ ହେଇକିରି କଳଙ୍କିତ କଥା କରୁଛନ୍ତି, ଆମେ ତାକୁ ବୁଝିପାରୁନୁ। ତେଣୁ ବଙ୍ଗାଳୀ କଥାରେ ଗୋଟେ ଅଛି ଯେ ବଙ୍ଗାଳୀ ବୋଲେ ହରି, ପାଗଲ মানুষের লজ্জা নেই, তাকে আমি ডরি। এই ହେଲା ଓଡ଼ିଶାର ମନ୍ତ୍ରୀ, ଆଙ୍କୁ ଆମେ ଡାକୁଛୁ ହରି। ଜୟ ଜଗନ୍ନାଥ।